ପୁରୀ ଜିଲ୍ଲା ନିମାପଡ଼ା ଅନ୍ତର୍ଗତ ନାଗବସ୍ତ ଗାଁରେ ମାଳିକା ବର୍ଣ୍ଣିତ ମା' ବର୍ଣ୍ଣଦୁର୍ଗାଙ୍କ ପୀଠ। ଏଠାରେ ଭଲ ହେଉଛି ବହୁ ଦୂରାରୋଗ। ମାଆଙ୍କ ନିକଟକୁ ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରୁ ଆସୁଛନ୍ତି ଅନେକ ରୋଗୀ, ମାଆଙ୍କ ନିକଟରେ ଆରୋଗ୍ୟ ଲାଭ କରି ଫେରୁଛନ୍ତି। ସେଥିପାଇଁ ପ୍ରତ୍ୟେକ ମଙ୍ଗଳବାର ଏବଂ ଶନିବାର ଦିନ ଶହ ଶହ ଭକ୍ତଙ୍କ ଭିଡ଼ ଲାଗିଥାଏ। ସୂଚନାଯୋଗ୍ୟ ଯେ ରାଜେଶ୍ୱରୀ ମାତା ଏକ ବାଳକ ସ୍ଫୁଲିଙ୍ଗ ଶରୀରରେ ବିଦ୍ୟମାନ କରୁଛନ୍ତି। ଏହି ଜାଗାରେ ଆଗରୁ ଗାଁ ନଥିଲା, ଏଠି ଥିଲା ପାତାଳଫୁଟା ଶିବଲିଙ୍ଗ, ଯେଉଁଠିକି ଏକ ବେହେରା ପରିବାର ରହୁଥିଲେ। ବଣବୁଦା ହୁଙ୍କାରେ କେବଳ ନାଗସାପ ବିଚରଣ କରନ୍ତି। ଦିନକର କଥା, ବାଳକ ରାଜେଶ ଯାଇଥିଲା ସେହି ହୁଙ୍କା ପାଖକୁ। ତାହାର ଗୋଡ଼ରେ ଏକ ନାଗସାପ ଗୁଡ଼େଇ ହୋଇଯିବାରୁ ସେ ଛାଟି ଦେଇ ପଳାଇ ଆସିଥିଲା। ସେହିଦିନ ରାତ୍ରରେ ତାକୁ ମାଆଙ୍କ ସ୍ୱପ୍ନାଦେଶ ହୋଇଥିଲା, ଯେ ତୁ ଡରିଲୁ କି, ମୁଁ ପରା ଏଠୁ ବାହାରିବାକୁ ଚାହୁଁଛି, ତୁ ମୋତେ ଉଦ୍ଧାର କର। ଏହାପରେ ମାଆଙ୍କ ବିଗ୍ରହ ଉଦ୍ଧାର କରାଯାଇ ପୂଜାର୍ଚ୍ଚନା ଆରମ୍ଭ କରାଯାଇଥିଲା। ଏଇଠି ହେଉଛି ଦ୍ୱିତୀୟ ପୁତ୍ରର ଆରମ୍ଭ। ଏଇଠି ସବୁ ସାଧୁ ସନ୍ଥ ଏକଜୁଟ ହେବେ, ଏଇଠି ସବୁ ମେଳି ହେବେ, ଏଇଠି ମେଳ ହେଇକି ସବୁ ଯୁଦ୍ଧ କ୍ଷେତ୍ରକୁ ପ୍ରତ୍ୟାଗମନ କରିବେ। ଏଇଠି ଦ୍ୱିତୀୟ ପୁତ୍ର ହିଁ ଏଇଠି ହିଁ ସୃଷ୍ଟି ହେବ। ଏମିତି ରହିଛି କିମ୍ବଦନ୍ତୀ ରହିଛି, ଦେଖନ୍ତୁ ମହାପ୍ରଭୁ କେତେ ସାଧୁ ସନ୍ଥ ଆସିଛନ୍ତି, ଗୋଟେ ଆନନ୍ଦ ଉଲ୍ଲାସର କଥା। ଏମିତି ଏଇଟା ହେଉଛି ଗୁପ୍ତ ରହସ୍ୟ, ଗୁପ୍ତ ଗାନ୍ଧୀ, ଗୁପ୍ତ ପୀଠ ହିଁ ରହିଛି। ଏଇ ପୀଠରୁ ହିଁ ସବୁ ସୃଷ୍ଟି ହୋଇଛି। ଏଠୁ ବି ମାଆଙ୍କର ବି ଆବିର୍ଭୂତା ରହିଛି। ଯେତେବେଳେ କଳିରେ କଳୁଷିତ ଥିଲା, ସପ୍ତ ଗୁପ୍ତରେ ଥିଲା, ଏଥର ଗୁପ୍ତର ସବୁ ସରିଲା ହେରି ଏଥର ଉନ୍ମୋଚନ, ସତ୍ୟର ପ୍ରକାଶ ପରିପ୍ରକାଶ କରିବା ଲାଗି ଆଦେଶ ଥିଲା ମାଆର। ମୁଁ କଥା ପ୍ରତିଜ୍ଞାବଦ୍ଧ ବି ମଧ୍ୟ କରିଥିଲି। ଏଠି ମୋର ଏତେ ବଡ଼ ସୌଭାଗ୍ୟ ଜନିତ ହେଲା ଯେ ମୁଁ ଦେଖନ୍ତୁ ସାଧୁ ସନ୍ଥ ସମସ୍ତଙ୍କୁ ଏକଜୁଟ କରିଛି, ଏକଜ ମେଳି ହେଇ ଏମାନଙ୍କ ହାତରେ ସୁଖ ଦୁଃଖ ଆନନ୍ଦ ଉଲ୍ଲାସରେ ଗତି ହେଉଛି। ବହୁତ ଖୁସି ଲାଗୁଛି, ବହୁତ ଆନନ୍ଦ ଲାଗୁଛି। ମୋ ନାଁ ହେଉଛି ବାବା ବଂଶୀଧର ଦାସ ମହାରାଜ। ମୋର ଆଶ୍ରମ ହେଉଛି ମହେନ୍ଦ୍ରଗିରି, ରଜପତି ଭଗବାନ ପରଶୁରାମ ଅଛନ୍ତି। ମୋ ଜନ୍ମସ୍ଥାନ ରଘୁନାଥପୁର, ଜଗତସିଂହପୁର ଜିଲ୍ଲା, ଶାରଳା ମଣ୍ଡଳ। ବର୍ତ୍ତମାନ ଯେଉଁ ସମୟ, ଚାରି ଯୁଗର ଦେବତା, ଚାରି ଯୁଗର ଦେବୀ, ଚାରି ଯୁଗର ଋଷିମୁନି ଭକ୍ତ ସମେତ ବର୍ତ୍ତମାନ ଜନ୍ମ ନେଇଛନ୍ତି। ତେଣୁ ମାତୃଶକ୍ତି ରୂପରେ ସେମାନେ ସବୁ ବୁଲୁଛନ୍ତି। ଶାରଳା, ବିରଜା, କୋମଳା, ଭଗବତୀ ଯେତେ ଦେବୀ ଅଛନ୍ତି, ଦେବୀମାନେ ସବୁ ଜନ୍ମ ହେବେ। ତେଣୁ ସେ ବୁଲିକିରି ସ୍ଥାନେ ସ୍ଥାନେ କେଉଁଠି ଲୁକାୟିତ ଭାବେ ରହିବେ, କେଉଁଠି ଆତ୍ମପ୍ରକାଶ କରିବେ, ନିଜକୁ ଲୁକାୟିତ ଭାବେ ରଖିକିରି ଜନସମାଜର ସେବା କରିବା ପାଇଁ କେଉଁଠି ନିଜର ଶକ୍ତି ପ୍ରବାହିତ କରିବେ, ଏହିପରି ଭାବେ ସବୁ ଚାଲିବ। ତେଣୁ ଖାଲି ମାତୃଶକ୍ତି ନୁହନ୍ତି, ଯେଉଁମାନେ ଭକ୍ତ ସନ୍ଥ ହିସାବରେ ଜନ୍ମ ହୋଇଛନ୍ତି, କିଛି ଗୁପ୍ତ ରହିବେ ଏବଂ କିଛି ପ୍ରକାଶ ହେବେ। ତେଣୁ ଏହିପରି ସବୁ ଏହା ଚାଲିବ। ଏଠି ସାତଟା କ୍ଷେତ୍ର ଅଛି, ତୀର୍ଥ ଶ୍ୟାମକୁଣ୍ଡ, ରାଧାକୁଣ୍ଡ, ଗୁପ୍ତଗଙ୍ଗା, ପାତାଳଗଙ୍ଗା, ଏଠି ପାଞ୍ଚଟା ସାତଟା ଖଣ୍ଡେ ତୀର୍ଥ ଉପରେ ଅଛି। ତେଣୁ ଇଏ ଯେଉଁ କୁମ୍ଭମେଳା, ଇଏ ପାଞ୍ଚଶହ ବର୍ଷ ପୂର୍ବରୁ ପଞ୍ଚଶତାକ ଅମଳରେ ହେଉଥିଲା, ଇଏ କାଳକ୍ରମେ ବନ୍ଦ ହେଇଯାଇଥିଲା। ତାକୁ ଆମର ହରିଓମ ବାବା କିଛି ଭକ୍ତମାନଙ୍କୁ ସାଧୁମାନଙ୍କୁ ଧରିକିରି ମାଆଙ୍କ ପୀଠରେ ଦୂରଦୂରାନ୍ତରୁ ଆସୁଥିବା ଭକ୍ତଙ୍କ ସୁବିଧା ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଥିବା ବେଳେ ସ୍ଥାନୀୟ ଲୋକେ ଭୋଗ ଦୀପ ବିକ୍ରି କରି ନିଜର ଗୁଜୁରାଣ ମେଣ୍ଟାଉଥିବା ଦେଖିବାକୁ ମିଳିଛି। ଶେଖ ରିୱାଜୁଦ୍ଦିନଙ୍କ ରିପୋର୍ଟ, ଲୋକଭାଷା।